ଆଣିଥିଲ ବାସି ଆଜି ଲେଟ୍ କଣ କିଲୋ ତୋର? କଣ କରିବି ହେ ଅପା, ସେଇ ଦଳେ ଘର ଯୋଉ ଭୋଜି କରିଥିଲେ ପୁରା ବଳକା ହେଇଥିଲା ଯେ ରାତିରେ ଆଣିକି ଦେଇଥିଲେ। ସେ ବଳକା ତରକାରୀ ଗରମ କରିକି ବାପା ଘରକୁ ପଠେଇଲି ତ ସେଥିପାଇଁ ଏତେ ବେଳ। ଆୟ ଅପା ଭୋଜି ଭଲ ହେଇଥିଲା ଟି? କି ଭୋଜିଲ? ରାତିରେ ଆଣିକି ଭାତ ତରକାରୀ କ୍ଷୀରି ଆଣିକି ଏତିକି ହବ ଦେଲା। ଆମେ କଣ ଘାଣ୍ଟ ତରକାରୀ ଖାଇନୁ? ଚିକେନ ଟିକେ ଦେଇଥିଲେ ହେଇନଥାନ୍ତା, ନହେଲେ ନାଇଁ ସେ ମାଛ ଚିଲି ଟିକେ ଦେଇଥିଲେ ହେଇନଥାନ୍ତା, ସେଟା ବି ନହେଲେ ନାଇଁ ଲୋ ଆଇସିକିରି ଟିକେ ଦେଇନଥାନ୍ତା କି? ଆଲୋ ମାଇକିନା ମାନେ ଦିହି ପରେ ଘରୁ ଆଉ ବାହାରୁ ନାହାନ୍ତି। ମୁଁ ଘରଟାରେ ତ ରହିକି ଭାରି ଛଟପଟ ହଉଛି ଆଉ କେତେ ଦିନ ହେଲା ତା ପୁଅ ଝିଅ ନାଁରେ ଚୁଗୁଲି କରିନି। ହଁ ଏ ଅପା, କେତେ ଦିନ ହେଇଗଲା କାର ହେଲେ ଗୋଟେ ଘର ଭାଙ୍ଗିନେ ଯେ ମୋ ମନ ଭାରି ଦୁଃଖ। ଦିହି ପରେ ତମେ ମାନେ ଯଦି ଆସନ୍ତ ବସନ୍ତେ ସିନା। ମଲା ଦିହି ପରେ ଯୋଉ ଖରା ହଉଛି ଗାଣ୍ଡି ଫାଟି ଯାଉଛି, ଘରୁ ତ ବାହାରି ହମ, ଶୀତ ଦିନ ଆସିଲେ ଘର ଭାଙ୍ଗିବ। ଆଲୋ କାଲି ସେ ବାରିପଟେ କଥା ହଉଥିଲେ କଣ ସେ କୋରୋନା ଟୀକା ଦବାକୁ ଯିବେ ବୋଲି, ଆମର ତମେ କି ଯିବନି ଲୋ? ହଁ ଏ ଅପା, ଟୀକା ଦେଲେ ଅଧିକ ରୋଗ ହଉଛି, ମୁଁ ଯିବିନି ଲୋ ଅପା। ହଁ ହେ ଅପା, ସେ ମାଗୁଣି ଘର ଖୁଡି ନାହିଁ ମତେ କହୁଥିଲେ ସେ ଡାକ୍ତରଟା ଫିଣି ଇଞ୍ଜେକ୍ସନ ଟାକୁ ଜୋରେ ଗେଞ୍ଜି ଦଉଛି। ଆଲୋ କଣ କହୁଥିଲ ହରିଣୀ? ହଁ ହେ ଅପା, ଜଳକୁ ଛୁଞ୍ଚି ପରା। ଆଲୋ ଆମେ କେହି ହେଲେ ଟୀକା ଦବାନି ଲୋ। ହଁ ହଁ ଆମେ କେହି ଟୀକା ଦବାନି। କନ୍ଦମୂଳ ମୋ ନାକ ସିଧା ଦେଖ, ପୁରା ନାକ ସିଧା ଦେଖ। କନ୍ଦମୂଳ ଏଇ ପୋଖରୀ ସେକଡ଼ରୁ ଧରିକି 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 ଏଇ ଯୋଉ ଆମ୍ବ ଗଛ ଦେଖୁନୁ, ଯେତିକ ସବୁ ଜାଗା ଦେଖିଲୁ, ଯେତିକ ସବୁ ଜାଗା ଦେଖିଲୁ, ଆରେ ଯେତିକ ସବୁ ଜାଗା ଦେଖିଲୁ, ସେ ସବୁ ମୋର ନୁହଁ। ଏଇ ପ୍ୟାଣ୍ଟଟା ପିନ୍ଧିଛି ଏଇଟା ମୋର ନୁହଁ, ତା ଭିତରେ ଯୋଉ ଚଡ଼ିଟା ପିନ୍ଧିଛି ସେଟା ମୋର ନୁହଁ, ତା ଭିତରେ ଯୋଉଟା ଅଛି ରହିଯା ବେଶୀ ହାଡ଼ ହଉଛି। ତୁ ଶଳା କନ୍ଧମୂଳ ଜେଜର ବଡ଼ ଢାଳ, କାଇଁ ଏତେ ରାଗୁଛୁ କହିଲୁ? ଶଳା କହିଲା କଣ ନା କଣ ପାଇଁ ରାଗୁଛୁ? ଶଳା ତୋରି ବୋଲିରେ ପଡିକି ଶଳା ମାଇକିନା ସୁନା ସୁନା ବିକିକି ଶଳା ଜୁଆ ଖେଳିଦେଲି। ମାଇକିନା ମତେ ଶଳା କୁକୁର ମାଙ୍କଡ ଭଳିକା ରଖୁଛି। ଶଳା ଶଳା ଖାଇବାକୁ ଦେଲେ ଶଳା ଗଣି ଗଣି ଦଉଛି ଭାତ। ଏ କନ୍ଧମୂଳ କାଇଁ ଏତେ ରାଗୁଛୁ କହିଲୁ? ଆରେ କନ୍ଧମୂଳ, ଆରେ ପୁନିଆ, ତମେ ଦି ଜଣ ଏଇଠି ବସିଛ, ତମେ ଟୀକା ଦେବାକୁ ଯିବନି କି? ଆରେ ହରିୟାଣା, ତମେ ଟୀକା ଦେଇ ସାରିଲଣି? ମୁଁ ଆଉ ଭାଉଜ ବା ଦେଇକି ଆସିଲି ଟୀକା। ଯା ତମେ ବୋଉ ପିଲାଙ୍କୁ ଧରିକି ଯାଅ ଜଲ୍ଦି। ଚାଲ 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 ଚାଲ। ମୋ ହରିଣଟା ଚାଲାକିଆଣିଟା, ଏ ସେ ଡାକ୍ତରଖାନା ପଳେଇଥିବ ବା, ମୁଁ ଆଉ କ'ଣ ପାଇଁ ଘରକୁ ଯାଉଥିବି, ଯାଉଛି ସିଧା ଡାକ୍ତରଖାନା ପଳେଇବି। ଆରେ ବାଟୁ ୟା ଟିକେ ଶୁଣିଲୁ। ଆରେ ଖୁଡ଼ି ଆସିଥିଲା କି ଟୀକା ଦେବାକୁ? କୋଉ ଖୁଡ଼ି? ଆରେ ମାନେ ମୋ ସ୍ତ୍ରୀ। ନାଇଁ, ଖୁଡ଼ି ମନା କରିଥିଲେ ଟୀକା ଦେବାକୁ। ଶଳା ମାଇକିନାର ଆଜି ଗୋଡ଼ ଦିଟା ଯଦି ନ ଭାଙ୍ଗି ଦେଇଛି। ହଁ ରେ ହରିଣୀ ହରିଣୀ ହରିଣୀ। ହଁ କଣ ହେଲା? କ'ଣ ହେଲା? ସେ ଅମୁକେଇ ସାହିର ଲୋକ ଯାଉଛନ୍ତି ଟୀକା ଦେବାକୁ, ସେ ଢିମିକେଇ ସାହିର ଲୋକ ଯାଉଛନ୍ତି ଟୀକା ଦେବାକୁ, ତାଙ୍କର କିଛି ହଉନି। ତୋ ଉପରେ କ'ଣ କିଏ ମାଡ଼ି ବସିଥିଲା? ଟୀକା ଦେବାକୁ ଗଲୁନି? ଆଉ କଣ ନା, ମୁଁ ପୁଣି ଟୀକା ଦବାକୁ ଯିବି। ଟୀକା ଦେଲେ ଯଦି ମୋର କଣ ହେଇଯିବ ସେ କଥା କିଏ ସମ୍ଭାଳିବ? ହଁ ହଁ, ପ୍ରଧାନମନ୍ତ୍ରୀ ଟୀକା ଦେଲେ ତାଙ୍କର କିଛି ହଉନି, ମୁଖ୍ୟମନ୍ତ୍ରୀ ଟୀକା ଦେଲେ ତାଙ୍କର କିଛି ହଉନି, ତୋର ତ ଯେମିତି ବେଶୀ କ'ଣ ହେଇ ପଡୁଛି ଆଉ। ସେ ବାଡ଼ିପଟ ଡାକ୍ତରଟା ଜୋରେ ଗେଞ୍ଜି ଦଉଛି। ଜୋରେ ଗେଞ୍ଜୁଛି?
ये टीका न दବାକୁ ଗଲେ ମୁଁ ତତେ ଗେଞ୍ଜି ଦେବି ଆଉ ଜାଣିଛୁ ମୋ ଗେଞ୍ଜାଟା କେମିତିକା हाँ जेब में था चिल्लर साथ वाले किल्लर काम तेरे कांड वाले लाइफ बेड़ा थ्रिलर घूमे फिरे बस्ती में दिन रात मस्ती में ଏଟା ଗୋଟେ ଅଭଦ୍ର ଲୋକଟା ମୁଁ ତ କହିଲି ମୁଁ ଟୀକା ଦେବାକୁ ଯିବିନି ତମେ କାହିଁ ମତେ ବାଧ୍ୟ କରୁଛ ଯେ ତୁ ଟୀକା ଦବୁ ମୁଁ ଟୀକା ଦେବିନି ତୁ ଟୀକା ଦବୁ ଦେବିନି ତୁ ଟୀକା ଦବୁ ଦେବିନି ମୁଁ ଦେବିନି ତୁ ଦବୁ ମୁଁ ଦେବିନି ତୁ ଦବୁ ଦବୁ ମୁଁ ଦେବିନି ତୁ ଦବୁ ମୁଁ ଦେବିନି ତୁ ଦବୁ ମୁଁ ଦେବିନି कौन पाई तुम दिन मजा कर जो मारात्मक महामारी रोग सारा दुनिया को ग्रास कर सारा से ही भली रोग प्रति तुम मान कौन भय ना लोक मैंने ए रोग केते कष्ट भोगुंट से तुम मान टे सचेतनता ना ମୁଁ ତ ଟୀକା ଦବାକୁ ଚାହୁଥିଲି ହେଲେ ଇଏ ଗଲାନି एठा को आसिया पूर्व से कौन करूँ ମାଏ ସେ କନ୍ଧମୂଳ ଟିକେ ଡାକିଦେଲା ତ ଟିକେ ପଲି ପିଇବାକୁ ଆଉ मध्य हूँ राक्षस मान पानीय ताकू जी भी पीब से राक्षस आचरण कर अथवा राक्षस मान भाई अकाल मृत्यु लभिब ନା ଆଉ ଯିବିନି ଆଉ ଯିବିନି ଆଉ ଯିବିନି ଆଉ ଯିବିନି ଆଉ ଯିବିନି आउ तुमे टीका नापी कहीं बारण कर जेहेतु तुम जड़े महिला सर्वप्रथमे मु तुम मस्तक को गदारे आघात देथिबारु दुख प्रकाश करुछि तुमे जड़े नारी माँ दुनिया तुम ठार सृष्टि किंतु तुमर एत नीच बुद्धि अन्य मानकर सुखर घर भांगिबा अपेक्षा अन्याय विरुद्ध स्वर उत्तोलन करने शिख ଶୀତ ଦିନ ଆସିଲେ ଘର ଭାଙ୍ଗିବା क्षमा कर दियो प्रभु वर्तमान जाओ महामारी रोगर टीका ग्रहण कर मुझे तार टीका देवाक जीवी जाओ चलो चलो जय श्री राम